ଅଡ଼ିଓ ବୁକ୍ ଲୋକାପୁଅ ସୁରିଆ। ଲେଖିକା ଲୋପାମୁଦ୍ରା ମହାନ୍ତି। ଷଷ୍ଠ ଅଧ୍ୟାୟ ଅପୂର୍ଣ୍ଣ ଇଚ୍ଛା। ସନତନଳିନୀ ସ୍କୁଲ ହଷ୍ଟେଲର ସାମ୍ନାରେ ଭଙ୍ଗା ଗେଟ୍ଟିଏ। ତା ଭିତରେ ଏକ ବିରାଟ ପୋଖରୀ। 1961 କି 62 ମସିହାର ସମୟ, ମୋର ଠିକ୍ ମନେ ନାହିଁ। ବାଲୁବଜାରର ବିରାଟ ବ୍ୟବସାୟୀ ଶଙ୍କର ଗୋଇଙ୍କାଙ୍କର କିଛି ଜାଗା ମାରୁଆଡ଼ି ବଗିଚା ଭିତରେ ଥିଲା। ଆମ ସମୟରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପିଲାମାନଙ୍କର ମତ ନିଆଯାଉନଥିଲା। ବାପା ସୁରେନ୍ଦ୍ର ମହାନ୍ତି ତ ଆମ ଘରର ଚିଫ୍ ଗେଷ୍ଟ। ତେଣୁ ଘରର ଦାୟିତ୍ୱ, ପିଲାଙ୍କ ଦାୟିତ୍ୱ, ପରିବାରର ଦାୟିତ୍ୱ ଏବଂ ନିଷ୍ପତ୍ତି ସବୁ ବେବି ବୋଉ ନେଉଥିଲା। ପିଲାଦିନୁ ଦେଖି ଆସିଛି ବାପାଙ୍କର ବେବି ବୋଉ ଉପରେ ଅଗାଧ ବିଶ୍ୱାସ। ବାପାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ସଫଳ ଦାମ୍ପତ୍ୟ ଜୀବନ ବିତାଇଥିଲେ। ବେବି ବୋଉ ବାହା ହେବା ଦିନଠାରୁ କଟକ ସହରରେ ଘର ଭଡ଼ା ବଦଳାଇ ବଦଳାଇ ଅତିଷ୍ଠ ହୋଇ ପଡ଼ିଥିଲା। କୌଣସି ସୂତ୍ରରୁ ବେବି ବୋଉ ଖବର ପାଇଥିଲା ଶଙ୍କର ବାବୁ ତାଙ୍କ ଜମି ବିକିବେ। ତେଣୁ ନିଜ ଆଡ଼ୁ ଖବର ନେଇ ସେ ଜମି କିଣିବ ବୋଲି ନିଷ୍ପତ୍ତି ନେଲା। ଆଉ ସେ ଜମି ଦେଖିବାକୁ ଗଲା। ପାଖରେ ସେ ସମୟରେ ସୁସାହିତ୍ୟିକ ଅନନ୍ତ ପଣ୍ଡାଙ୍କ ଘର ଥିଲା। ଆମର ଅତି ପରିଚିତ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଡି.ଆର୍. ପଟ୍ଟନାୟକ ମଧ୍ୟ ରାଜି ହେଲେ ଆମ ପାଖ ଜମିଟିକୁ କିଣିବା ପାଇଁ। ତେଣୁ ବେବି ବୋଉ ସେ ଜାଗାଟି କିଣିଲା। ସେତେବେଳକୁ ଟୁଟୁ ବହୁତ ଛୋଟ। ମୁଁ ବରଦାରେ ପଢ଼ୁଥାଏ। ବେବି ବୋଉର ପୋଷ୍ଟକାର୍ଡ଼ ଚିଠି ଖଣ୍ଡେ ପାଇଥିଲି। ମାରେ, ଆମର କଟକରେ ଜାଗା ଖଣ୍ଡେ କିଣା ହେଲା। ଘର କାମ ରଥ ଦିନ ଆରମ୍ଭ ହେବ। ସେ ସମୟରେ ଘର ଓ ଜମି କିଣା ବା ସେ ବିଷୟରେ ଭାବନା ବି ନଥିଲା। ମାତ୍ର ଖୁସି ହୋଇଥିଲି, ଏବେ ଆଉ ଭଡ଼ା ଘରେ ରହିବାକୁ ପଡ଼ିବ ନାହିଁ, ନିଜ ଘରେ ରହିବୁ। ଆଖି ଆଗରେ ଭାସି ଉଠିଥିଲା ପୁରୁଷୋତ୍ତମପୁରର ତହସିଲଦାର ଘର, ବାପାଙ୍କର ଦିଲ୍ଲୀରେ ଥିବା ୱେଷ୍ଟର୍ଣ୍ଣ କୋର୍ଟ ଘର। ଆଉ ମନରେ ଦ୍ୱନ୍ଦ୍ୱ ବି ଥିଲା ବେବି ବୋଉର ସ୍ୱପ୍ନରେ ଥିବା ଘର କେମିତି ହେବ। ସମୟ ଗଡ଼ି ଚାଲିଲା। ବାପାଙ୍କ ପାଖରେ ପଇସା ନଥାଏ। ସ୍ୱର୍ଗତ ରାହାସ ବିହାରୀ ରାୟ ମୋ ବୋଉଙ୍କ ମାମୁଁ କୌଣସି ଏକ କୋଅପରେଟିଭ ବ୍ୟାଙ୍କରୁ ସେ ସମୟରେ ବୋଧହୁଏ 40-50 ହଜାର ଟଙ୍କାର ଋଣ ଯୋଗାଡ଼ କରିଥିଲେ। ଶୁଭ ଦିନରେ ଘର କାମ ଆରମ୍ଭ ହେଲା। ଶୁଭ ଦିଆଯିବା ପରେ ଯଦୁ ମିସ୍ତ୍ରୀ ଆସି ଘର ତୋଳା ଆରମ୍ଭ କଲେ। ଘରର ନକ୍ସା କିଏ ତିଆରି କରିଥିଲେ ମୋର ଆଜି ମନେ ନାହିଁ। କିନ୍ତୁ ବାପାଙ୍କ ନିଷ୍ପତ୍ତି ଥିଲା ଯେ ଘରର ଉଚ୍ଚ ପିଣ୍ଡା ହେବ, ଘର ସାମ୍ନାରେ ବାରଣ୍ଡା ରହିବ, ପଛରେ ମଧ୍ୟ ବାରଣ୍ଡା ରହିବ। ଘରଠାରୁ ଦୂରରେ ରୋଷେଇ ଘର ଓ ଗାଧୁଆ ଘର ରହିବ। ତାଙ୍କର ଗୋଟିଏ ବଡ଼ ରୁମ୍ ହେବ, ଯେଉଁଠି ବସି ସେ ଲେଖାଲେଖି କରିବେ। ଘରର ଖୁମ୍ବଗୁଡ଼ିକ ଚାରିକୋଣିଆ ନ ହୋଇ ଗୋଲାକାର ହେବ। ଯଦୁ ମିସ୍ତ୍ରୀ ସେ ସମୟରେ କଟକ ସହରରେ ନାମଜାଦା ମିସ୍ତ୍ରୀ। ଆଜିକାଲିର କୌଣସି ସିଭିଲ ଇଞ୍ଜିନିୟରଙ୍କ ଠାରୁ ସେ କମ୍ ନଥିଲେ। ସେ ସମୟରେ ସେ ଏକା ସାଙ୍ଗରେ କଟକ ସନସାଇନ୍ ପଡ଼ିଆ ପାଖରେ ରାହାସ ବିହାରୀ ରାୟଙ୍କ ଘର ସହ ଚାନ୍ଦିନୀ ଚୌକରେ ବିଶିଷ୍ଟ ପ୍ୟାଥୋଲୋଜିଷ୍ଟ ଡକ୍ଟର ଗୋପୀନାଥ ମହାନ୍ତିଙ୍କ ଘର ସହ ଆମ ଘର କାମ ମଧ୍ୟ କରୁଥିଲେ। ଘରର କାନ୍ଥଗୁଡ଼ିକ ସେ 15 ଇଞ୍ଚରେ କରିଥିଲେ। ବୋଉ ରାମଗଡ଼ରୁ ପ୍ରତିଦିନ ଯାଇ ଘର କାମ ବୁଝୁଥିଲା। ଆମ ପାଖରେ ଆମ ଦୂର ସମ୍ପର୍କୀୟ ବନ୍ଧୁ ସନ୍ତୋଷ ନାୟକଙ୍କ ଘର ତୋଳା ମଧ୍ୟ ଚାଲିଥିଲା। ଚିଫ୍ ଗେଷ୍ଟ ପରି ବାପା ଆସନ୍ତି ଦିଲ୍ଲୀରୁ, ଆଉ ଘର ଦେଖି ଚାଲିଯାଆନ୍ତି। ଘରେ କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଲାଗିବ, ସେ ବିଷୟରେ ବୋଉ କେବେ ପ୍ରଶ୍ନ କରେନି। ସେ ଜାଣେ ବାପାଙ୍କର ଅର୍ଥ ଉପାର୍ଜନ କରିବାର ସାମର୍ଥ୍ୟ କେତେ। ତେଣୁ ବେବି ବୋଉ ନିଜ ଗହଣା ବିକି ଘର କାମ କରିଚାଲିଥିଲା ବାପାଙ୍କ କହିବା ମୁତାବକ। ଠିକ୍ ସେହି ସମୟରେ ବମ୍ବେରୁ ଆର୍କିଟେକ୍ଟ ଶରତ ମହାପାତ୍ର କଟକ ଫେରିଥାନ୍ତି। ସେ ମଧ୍ୟ ଚାନ୍ଦିନୀ ଚୌକ ଗୌଡ଼ ସାହିରେ ମୋ ମାମୁଁଙ୍କର ବେଷ୍ଟ ନୂଆ ନକ୍ସାର ଘର କରିବା ସହ ବକ୍ସିବଜାର ମିଶନ ରୋଡ଼ରେ ସ୍ୱର୍ଗତ ଯଦୁ ଦାସଙ୍କ ଘର ମଧ୍ୟ କରୁଥାନ୍ତି। ନୂଆ ଡିଜାଇନ, ବିଭିନ୍ନ ରଙ୍ଗ, ସଂଯୁକ୍ତ ଗାଧୁଆ ଘର ଥାଇ ସେ କାମ କରୁଥାନ୍ତି। ମୁଁ ବରୋଦାରୁ ଓଡ଼ିଶା ଫେରି ଆସିଲିଣି। ଏବେ ଏଇଠି ହିଁ ମୋର ପାଠପଢ଼ା ହେବ। ଦିନେ ସନ୍ଧ୍ୟାରେ ରାମଗଡ଼ ଘରେ ବାପାଙ୍କୁ ପଚାରିଥିଲି, ଆମେ କାହିଁକି ମାମୁଁଙ୍କ ଘର ପରି ନୂଆ ଡିଜାଇନର ଘର ନ କରି ଏମିତି ପୁରୁଷୋତ୍ତମପୁରର ଗାଁ ଘର ପରି ଉଚ୍ଚ ପିଣ୍ଡା, ସାମ୍ନାରେ ବାରଣ୍ଡା, ଦୂରରେ ଗାଧୁଆ ଘର କରୁଛେ? ଏସବୁ ମାନେ କ'ଣ? ବାପା ବୋଧେ କିଛି ଲେଖୁଥିଲେ। ପାଖରେ ହୁଇସ୍କି ଗ୍ଲାସଟା ଥିଲା। ପାଖରେ ମଧ୍ୟ ମାମୁଁ ବସିଥିଲେ। ସିଗାରେଟକୁ ଆଷ୍ଟ୍ରେରେ ମାଡ଼ି ଦେଇ ମୁରୁକି ହସି କହିଲେ, ମାରେ, ତୋ ମାମୁଁ ଧନୀ ଲୋକ,
ତା ପାଖରେ ବହୁତ ଟଙ୍କା ଅଛି, ତେଣୁ ତାର ଘର ହେବ ଆର୍କିଟେକ୍ଟ ଡିଜାଇନ ଅନୁସାରେ। ମୋ ପାଖରେ ଟଙ୍କା ନାହିଁ, ମାତ୍ର ମୁଁ ବଡ଼ ଲୋକ। ମୋ ଘର ଯଦୁ ମିସ୍ତ୍ରୀ କରିବ, ଯେଉଁଠିକି ବାରଣ୍ଡାରେ ବସିଲେ 50 ଲୋକ ଖୁସିରେ ଖାଇପାରିବେ। ଛୋଟ କଥାଟିଏ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥାଟିକୁ ମୁଁ ଭୁଲି ପାରିନାହିଁ। ଆଖି ବନ୍ଦ କଲେ ବାପାଙ୍କ କହିବା ଢଙ୍ଗଟି ମନେ ପଡ଼ିଯାଏ। ବାପା ଯେଉଁ ଧନୀ ଓ ବଡ଼ ଲୋକର ତଫାତ ବୁଝାଇଲେ, ମୁଁ ଅର୍ଥନୀତିର ଛାତ୍ରୀ ହୋଇଥିଲେ ମଧ୍ୟ ବ୍ୟାଙ୍କରେ ଥିବା ସଞ୍ଚିତ ଧନ, LICରେ ଜମା କରିଥିବା ଅର୍ଥ ସମ୍ପର୍କରେ ମୁଁ ଆଜି ବି ବୁଝିପାରେ ନାହିଁ। ମୋ ପାଇଁ ଧନୀ ହେବା ଅପେକ୍ଷା ମନଟାକୁ ବଡ଼ କରି ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିଲେ ସେଇଟା ହିଁ ବଡ଼ କଥା, ଯେଉଁଟା ବେବି ବୋଉ କରୁଥିଲା ତାର ମରିବା ପର୍ଯ୍ୟନ୍ତ। ଜଗନ୍ନାଥଙ୍କ ଅପାର କୃପାରୁ ମୋ ସ୍ୱାମୀ ଦାମୋଦର ବାବୁ ମୋ ବାପାଙ୍କର ଅନେକ କଳାର ଅଧିକାରୀ ଥିବା ମଣିଷଟିଏ ଥିଲେ। ସେ ଅନେକ କଷ୍ଟରେ ନାନପୁରରୁ ପିତୃହରା ହୋଇ ମଧ୍ୟ ଭାଇମାନଙ୍କର ଅର୍ଥ, ଭାଉଜମାନଙ୍କର ସ୍ନେହରେ ବଢ଼ି ନିଜ ସ୍ୱପ୍ନକୁ ସାକାର କରିଥିଲେ। ସେ ମଧ୍ୟ ଧନୀ ହେବା ଅପେକ୍ଷା ମନରେ ବଡ଼ ହୋଇ ପରିବାରକୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ବିଶ୍ୱାସୀ ଥିଲେ। ବାପାଙ୍କର ଆଉ ଗୋଟିଏ ଭଲ ଗୁଣ ଥିଲା, ଭଲ ଖାଇବା ଆଉ ଖୁଆଇବା। ଶିବାନୀର ଗେଟ୍ ଖୋଲୁ ଖୋଲୁ କେହି ଯଦି ଆସିଯାଏ, ବାପା ଚିତ୍କାର କରନ୍ତି, ଆରେ ଚା ଜଳଖିଆ ଆଣ। ବାପା ଖାଇବାକୁ ମଧ୍ୟ ଭଲ ପାଆନ୍ତି। ଇଲିଶି ମାଛ ହେଲେ କିଲେ କି 2 କିଲୋ ଭଜା ମାଛ ଖାଇଦିଅନ୍ତି। ବାପା ସାଂସଦ ଥିବାବେଳେ ଦିଲ୍ଲୀର ଅବସ୍ଥା ଏପରି ନଥିଲା। ଶନିବାର ଦିନ ପାର୍ଲିଆମେଣ୍ଟ ନଥାଏ। ବୋଉ ଓ ଆମେ ସବୁ ଦିଲ୍ଲୀରେ ଥିଲେ ଶୁକ୍ରବାର ରାତିରେ ବାପା ଆମକୁ ଦିଲ୍ଲୀର ହୋଟେଲକୁ ଖାଇବାକୁ ନେଇଯାଆନ୍ତି। ତାଙ୍କର ଗୋଟିଏ ପ୍ରିୟ ହୋଟେଲ ଥିଲା, ଦିଲ୍ଲୀର ମୋତି ମହଲ। ଏବେ ମଧ୍ୟ ଅଛି, କିନ୍ତୁ କଳେବରରେ ବହୁତ ପରିବର୍ତ୍ତନ ହୋଇଛି। ସେଠି ଗୋଟିଏ ଟିକି ଚଢ଼େଇର ରୋଷ୍ଟ ବହୁତ ଭଲରେ ପ୍ରସ୍ତୁତ ହୁଏ। ସେ ସମୟରେ ତୁମେ ପଇସା ଦେଲେ ଚାବିଦିଆ ଗ୍ରାମୋଫୋନ ରେକର୍ଡରେ ତୁମେ ଯେଉଁ ଗୀତ ଶୁଣିବ ସେ ଗୀତ ବଜାଯାଉଥିଲା। ହୋଟେଲ ମାନଙ୍କରେ ବାପା ପ୍ରାୟତଃ ଗଜଲ ଶୁଣିବାକୁ ଭଲ ପାଆନ୍ତି। ବାପାଙ୍କ ପସନ୍ଦ ବି ଆମ ପସନ୍ଦ ହୋଇସାରିଥିଲା। ବଟମାମୁଁ ମୋ ବୋଉର ଜଣେ ଦୂର ସମ୍ପର୍କୀୟ ଭାଇ ହେବେ। ସେ ପୋଲିସରେ ଥିଲେ, ନାମଜାଦା ପୋଲିସ ଅଫିସର ସିଏ। କଟକ ଲାଲବାଗ ଥାନାରେ ସେ ବହୁତ ଦିନ ଥିଲେ। ବେଳେବେଳେ ଏୟାରଗନ୍ରେ ପକ୍ଷୀ ଶିକାର ତାଙ୍କର ନିଶା ଥିଲା। ବାପା ଭଲ ପାଆନ୍ତି ବୋଲି ବେଳେବେଳେ ସେ ଶିକାର କରିଥିବା ଚଢ଼େଇ ବା କେଉଁଠୁ ପାଇଥିବା ହରିଣ ମାଂସ ଆମ ଘରକୁ ଆଣି ଆସନ୍ତି। ଘରେ ବେବି ବୋଉର କାମ ବଢ଼ିଯାଏ। ଯେତେ ପୂଜାରୀ ଥିଲେ ବି ବେବି ବୋଉ ବାପାଙ୍କ ବରାଦ ମୁତାବକ ଲୁଗା କାନିକୁ ଭିଡ଼ି ବସିଯାଏ କାଠ ଚୁଲିରେ ରୋଷେଇ କରିବାକୁ। କାରଣ ସେ ଜାଣେ ଆଜି ବେଶ ଗୋଟେ ଭୋଜି ହେବ ଶିବାନୀରେ। ବାପା ଭଲ ପାଆନ୍ତି ମିଠା ଖାଇବାକୁ। ତାଙ୍କର ରସଗୋଲା, ରାବିଡ଼ି, ଛେନାପୋଡ଼ ଆଦି ବହୁତ ପ୍ରିୟ। ଚାନ୍ଦିନୀ ଚୌକ ଛକ ଉପରେ ରଙ୍ଗିଆ ମିଠା ଦୋକାନ ଥିଲା। ରାତିରେ ସେ ରାବିଡ଼ି କରେ। ବାପାଙ୍କ ପାଇଁ ମୋ ମାମୁଁ ରଣଜିତ ମହାନ୍ତି ଏବଂ ତାଙ୍କର ଜଣେ ସାଙ୍ଗ ଥିଲେ, ଯାହାକୁ ଆମେ ଜର୍ଜ ମାମୁଁ ଡାକୁ। ସେ ଦୁହେଁ ରାତି 10ଟା ପରେ ବାପାଙ୍କ ପାଇଁ ରଙ୍ଗିଆ ଦୋକାନରୁ ଗରମ ରାବିଡ଼ି ଆଣନ୍ତି। କେନ୍ଦ୍ରାପଡ଼ା ନିର୍ବାଚନ ବେଳେ ବାପା ଯଦି ସାଲେପୁର ଦେଇ ଫେରୁଥାନ୍ତି, ତେବେ ବିକଳକରଙ୍କ ଦୋକାନରୁ ରସଗୋଲା ଆସିବା ନିଶ୍ଚିତ। 1975-76 ବେଳକୁ ବାପାଙ୍କୁ ଡାଇବେଟିସ୍ ବାହାରିଲାଣି। ମିଠା ଖାଇବା ମନା, ଯଦିଓ ସେ ମିଠା ଖାଆନ୍ତି। ମିଠା ଖାଇବାକୁ ନେଇ ବେବି ବୋଉର ଓ ତାଙ୍କର ଯୁକ୍ତିତର୍କ ହୁଏ। ହଠାତ୍ ଶେଷ ସ୍ତମ୍ଭରେ ପଢ଼ିଥିଲି ପାହାଳର ସେ ବୁଢ଼ୀ ମାଉସୀ କଥା, ଯିଏକି ପାହାଳରେ ବସି ରସଗୋଲା କରୁଥିଲା ଓ ମାଟି ହାଣ୍ଡିରୁ ମଲ୍ଲି ଫୁଲ ପକା ସୁବାସିତ ପାଣି ପିଇବାକୁ ଦେଉଥିଲା। ବାପାଙ୍କୁ ପଚାରିଥିଲି। ବାପା ହସିଥିଲେ ଓ କହିଥିଲେ, ଦେଖିବୁରେ ମା, ସାଲେପୁର ରସଗୋଲା ପରି ଦିନେ ପାହାଳରେ ମଧ୍ୟ ରସଗୋଲା ପାଇଁ ଭିଡ଼ ଲାଗିବ। ବାପାଙ୍କ କଥା ଆଜି ସତ ହୋଇସାରିଛି। 1990 ମସିହା ଡିସେମ୍ବର 12 କିମ୍ବା 13 ତାରିଖର କଥା। ମୁଁ ସେତେବେଳେ ସକ୍ରିୟ ରାଜନୀତିରେ ଥାଏ। କୌଣସି ଏକ ଦଳୀୟ କାର୍ଯ୍ୟରେ ରାଉରକେଲାରୁ ଭୁବନେଶ୍ୱର ଆସିଥାଏ। ରାଉରକେଲାରେ ପିଲାଙ୍କ ପରୀକ୍ଷା ଚାଲିଥାଏ। ମୋତେ 2 ଦିନ ଭିତରେ କାମ ସାରି ପୁଣି ରାଉରକେଲା ଫେରିଯିବାକୁ ପଡ଼ିବ। ବାପାଙ୍କୁ ଦେଖା ନ କରି ଯିବା ସମ୍ଭବ ନୁହେଁ। ଭୁବନେଶ୍ୱରରୁ ଦିନ 4ଟା ସୁଦ୍ଧା କାମ ସରିଗଲା। ଚାଲିଲି କଟକ ଶିବାନୀକୁ। ଶିବାନୀର ଗେଟ୍ ଖୋଲିବା କ୍ଷଣି ବାପା କେମିତି ଜାଣନ୍ତି କେଜାଣି, କହିଲେ, ଆରେ ଗେଟ୍ ଖୋଲ, ଛବି ଆସିଲାଣି। ସେ ଶୋଇଥାନ୍ତି ତାଙ୍କ ରୁମ୍ରେ, ତକ୍ତପୋଷ ଉପରେ, ଗଦି ଉପରେ।
ମୁଣ୍ଡ ଉପରକୁ ତାଙ୍କ ଲେଖା ଟେବୁଲ ଓ ଚୌକି। ଆଲମାରୀରେ କିଛି ବହି ସେହି ରୁମ୍ରେ। ସେ ରୁମ୍ର ଗୋଟିଏ କବାଟ ଦାଣ୍ଡ ବାରଣ୍ଡା ଆଡ଼କୁ, ଆଉ ଗୋଟିଏ କବାଟ ଥାଏ ବୋଉର ଶୋଇବା ଘର ଆଡ଼କୁ। ସେ ଘରେ ପଡ଼ିଥାଏ 2-4ଟି ଚୌକି। ଦିନବେଳା ଯିଏ ଆସନ୍ତି ଚୌକିରେ ବସି ଗପନ୍ତି, ଆଉ ସନ୍ଧ୍ୟାବେଳେ ବାପା ତାଙ୍କର ପୁରୁଣା ବେତ ଚେୟାରରେ ଶିବାନୀ ବାରଣ୍ଡାରେ ବସନ୍ତି ଏବଂ ଦୀନବନ୍ଧୁ ସାର୍, ମୋ ମଉସା ଗୋକୁଳ ବିହାରୀ ମହାନ୍ତି ବା ଆମେ ସବୁ ବସି ଖଟି କରୁ। ଦ୍ୱିପହର ଗଡ଼ି ସାରିଥିଲା। ସନ୍ଧ୍ୟାରେ ଚା ପିଇବାକୁ ବାପା ଭଲ ପାଆନ୍ତି। ସେ ଗ୍ଲାସରେ ଚା ପିଅନ୍ତି। ସନ୍ଧ୍ୟା ପରେ ଚା ପିଅନ୍ତି ନାହିଁ। ମୋତେ ଦେଖି କିଟୁ ଦୌଡ଼ିଥିଲା ଛକ ଉପର ଦୋକାନରୁ ବରା ଆଳୁଚପ ଆଣିବା ପାଇଁ। ସିଦ୍ଧାର୍ଥ ଆଉ ସାବେରୀ ଅଳି ଆରମ୍ଭ କରିଦେଲେଣି ଆମ ପାଇଁ କ'ଣ ଆଣିଛୁ ବୋଲି ପଚାରି। ବାପା ମଧ୍ୟ ସେମାନଙ୍କ ସହ ତାଳ ମିଳାଇ କହିଲେ, ଆରେ ମା, ତୁ ବାପୁଜୀ ନଗର ପ୍ରତିହାରୀ ଦୋକାନର ଛେନାପୋଡ଼ ଆଣିଲୁ ନାହିଁ? ବେବି ବୋଉ ରାଗିକି କହିଲା, ଆଜି ଫାଷ୍ଟିଂ ସୁଗାର ଅଛି 220, ସେଥିରେ ମିଠା ଖାଇବେ? ଯଦି ଛବି ମିଠା ଆଣିଥାନ୍ତା ତେବେ ମୁଁ ଫୋପାଡ଼ି ଦେଇଥାନ୍ତି। ବୋଉକୁ ସେ ଘରୁ ବିଦା କରିବା ପାଇଁ ବାପା କହିଲେ, 2 ଗ୍ଲାସ୍ ଚାହା ଆଣ, ମୁଁ ଓ ଛବି ପିଇବୁ। ବୋଉ ଗଲା ପରେ ବାପା କହିଲେ, ମାରେ, ଏ ବର୍ଷଟା ତ ସରିଯିବ। ତୋ ପିଲାମାନେ ତ ଆସିବେ ଏଇ ମାସ 23-24କୁ। ତୁ ଆଉ ଦାମ ନିଶ୍ଚୟ ଆସିବ। ପ୍ରତିହାରୀ ଦୋକାନ ଛେନାପୋଡ଼ ମୋ ପାଇଁ ଆଣିଥିବ। ପିଲାଦିନରୁ ମୁଁ ବିବାହ ହେବା ପର୍ଯ୍ୟନ୍ତ ମୋର ସମସ୍ତ ଅଳିଅର୍ଦ୍ଦଳି ବାପା ବୁଝିଥିଲେ। ଅନେକ କହିଥିଲେ, ଝିଅକୁ ବାହାରେ ହଷ୍ଟେଲରେ ରଖି ପାଠ ପଢ଼ାଉନି ଯେ ପାଉଁଶ ଗଦାରେ ଘିଅ ଢାଳୁଛି। ସେସବୁ ପରେ ବି ବାପା ପଢ଼େଇଛନ୍ତି, ସମାଜରେ ସ୍ୱାଭିମାନର ସହ ବଞ୍ଚିବାର ରାସ୍ତା ଦେଖାଇଛନ୍ତି। ତେବେ ମୋର ସମସ୍ତ ଅଳି ପୂରଣ କରିଥିବା ମୋ ବାପାଙ୍କର ଶେଷ ଇଚ୍ଛା ଥିଲା ପ୍ରତିହାରୀ ଦୋକାନର ଛେନାପୋଡ଼, ଯାହା ମୁଁ ପୂରଣ କରିପାରିଲି ନାହିଁ। କାରଣ ସେଇ ଡିସେମ୍ବର 20ରେ ହଠାତ୍ ଚାଲିଗଲେ ସେ ଆରପୁରକୁ। ଏବେ ପ୍ରତି ଶ୍ରାଦ୍ଧରେ ତାଙ୍କ ଫଟୋଚିତ୍ର ପାଖରେ ଛେନାପୋଡ଼ ଥୋଇବା ସମୟରେ ଆଖିରୁ 2 ବୁନ୍ଦା ଲୁହ ଝରିପଡ଼େ। ମୋ ବାପା ଜଣେ ମଣିଷ ନଥିଲେ, ସେ ଥିଲେ ମୋର ବନ୍ଧୁ, ମୋର ସାହସ, ମୋର ଶକ୍ତି।